ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଚାଲନ୍ତୁ ବନେଇବା ଭେଣ୍ଡି ଆଳୁ ଆମ୍ବୁଲ ବେସର। ଫାଷ୍ଟ ଆଳୁକୁ ଟିକେ ଲୁଣ ପକାଇ ଭାଜିଲେ ଜଲ୍ଦି ସିଝିଯିବ। ବେଶୀ ଭାଜିବେନି, ଟିକେ କମ୍ ଟାଇମ୍ ଭାଜିବେ। ତାପରେ ଆମେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକି ଏମିତି ଭାଜିବା ଯେମିତିକି ଅଧିକ ନ ସିଝିଯାଏ। ଭେଣ୍ଡି ଏବେ ସିଝିଗଲାଣି, ତାକୁ ଆମେ କାଢ଼ିଦେବା। କରେଇରେ ତେଲ ପକାଇକି ପିଆଜକୁ ଟିକେ ଭାଜିଦେବା। ବ୍ରାଉନ୍ ହେଇ ଆସିଲେ ବାଟି ରଖିଥିବା ସୋରିଷ, ଜିରା, ଅଦା ଆଉ ଶୁଖିଲା ଲଙ୍କାକୁ ପକାଇ 2ରୁ 3 ମିନିଟ୍ ଭଲ ଭାବରେ କଷିଦେବା। ବେଶୀ ଟାଇମ୍ କଷିବାନି, କାହିଁକିନା ବେଶୀ ଟାଇମ୍ କଷିଲେ ପିତା ଲାଗିବ। ତାପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ ମିଶାଇ ଦେବା। ଏବେ ମସଲା କଷି ହେଇ ଆସିଲାଣି, ସେଥିରେ ଆମେ ଟମାଟୋ ପକାଇବା। ତାପରେ ସେଥିରେ ଟିକେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ଆମେ ସେଥିରେ ଟିକେ ଆମ୍ବୁଲ ପକାଇବା। ଆପଣମାନେ ଚାହିଁଲେ ଲାଷ୍ଟରେ ମଧ୍ୟ ଆମ୍ବୁଲ ପକାଇ ପାରିବେ। ତା ସହ ଆମେ ଆଳୁ ପକାଇକି ଆଉ ଟିକେ ଫୁଟିବାକୁ ଦେବା। ଏବେ ଭେଣ୍ଡି ପକାଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ବେସର। ଚାଲନ୍ତୁ ଟେଷ୍ଟ କରିବା।